ହେଇଛି ତ ଦର୍ଶକ ବନ୍ଧୁ ଦେଖନ୍ତୁ ଗୋଟେ ବଡଟା ମାଛ ପଡିଛି ବଡ ମାଛ ଦିଟା ହବ ଦିଟା ପଳେଇଲା ତ ମାଛଟା ଏଇଟା ବଡ ମାଛ ଆସନ୍ତୁ ଆପଣ ଖାଇବେ ଏଇ ଭାଇଙ୍କ ସାଙ୍ଗ ଦେଖନ୍ତୁ ଭାଇଙ୍କ ସାଙ୍ଗ ଦର୍ଶକ ବନ୍ଧୁ ଲକ୍ଷ୍ମୀ ମନ୍ଦିର ତ ଆଇଛି ବୋଲି କହିଲା ନହେଲେ ଆମେ ଟୋଟାଲ ତାଙ୍ଗରା ପଳେଇ ଚାଲ ଆଉ ଦରକାର ନାହିଁ ବହୁତ ହେଇଗଲା ଆମର এটা কি মাছটা ধীরাজ এটা রুই এটা হচ্ছে বাউল সে হয়ে সফিসিয়েন্ট পখাল দুটা খাইবা কথা বহুত ধর উঠান চপ্পল আন নথিল মাই গড দর্শক বন্ধু মাছ পড়িলা ବାଉଲଟା ପଳେଇଲା ବାଉଲଟା କୋପାଡ଼ି ଦିଅ ଉପରକୁ କୋପାଡ଼ି ଦିଅ ରୋହି ମାଛଟା ବହୁତ ଆଶା ଥିଲା ଆମର ସେ ପଡ଼ିବ କିନ୍ତୁ ପୁଣି ଦେଖ ପଡ଼ିବନି କାହିଁକି ପଡ଼ିବ କିନ୍ତୁ କେତେ କଷ୍ଟ ଏଇଟା ଧରା ହେଇଥିଲା ନା ତ ମୁଁ ତ ପୁରା ଧରିକି ଆଣିଥିଲି ତାର ବେଳା ଭଲ ଅଛି କହିଲା ସେ ବାଉଲଟା ଆଣିକି ଆଉ ଲାଭ ବାଉଲଟା ତ କୁଆଡ଼େ ଯିବନି ସେ ପଡ଼ିଛି ସେ ପୁରା ବାଉଲଟା ପଳେଇଥାନ୍ତା ଦେଖନ୍ତୁ ଦର୍ଶକ ବନ୍ଧୁ ମାଛ ଧରା ହେଉଛି ମଉସା ମାଛ ଧରୁଛନ୍ତି ଏ ଗାଁରେ ଆମର କ୍ୟାମ୍ପ ପଡ଼ିଛି ମଉସା ମାଛ ଧରିବେ ଆମେ ଆଜି ଭାଜି ଖାଇବୁ ପୁଣି ଖାଲି ସକାଳେ ପଖାଳ ଭାତରେ ଖାଇବୁ ଏଇ ଦେଖନ୍ତୁ ମାଛ କେତେ ଭେରାଇଟିର ମାଛ ଏଇ ଦେଖନ୍ତୁ ମୁଁ ବ୍ୟାଗ୍ ଧରିଛି ଏଇ ଦେଖନ୍ତୁ କି ମାଛ ଦେଖିବେ ଦର୍ଶକ ବନ୍ଧୁ ଦେଖନ୍ତୁ ଏଇ ଚିଙ୍ଗୁଡ଼ି ଆହୁରି ମାଛ ଦେଖନ୍ତୁ ଦର୍ଶକ ବନ୍ଧୁ ଏଇ ମାଛ ଆହୁରି ମତେ ଦେଖନ୍ତୁ ଚିଙ୍ଗୁଡ଼ି କେତେ ମାଛ ଆହୁରି ଧରା ହବ ଆପଣମାନଙ୍କୁ ସବୁ ବି ଦେଖିବି ଭିଡ଼ିଓ ମାଧ୍ୟମରେ କେତେ ମାଛ ଧରା ହଉଛି ବିଭିନ୍ନ ଭେରାଇଟି ଆହୁରି ମାଛ ପଡ଼ିଲା ଆସନ୍ତୁ ବାଉଲ ବାଉଲ ଏଗୁଡ଼ା ଚିଜା ହବ ପୋହଣା ନା ଏଗୁଡ଼ା ପୋହଣା ଏଇଟା ଛୋଟ ମାଛ ଏଇଟା ଚଳିବ ମାଛ ମାଛଟା ସିନା ଜାଲରୁ ଖସି ଯାଇଥିଲା ହେଲେ ପୋଖରୀ ଭିତରୁ ମିଳିଲା ଆରାମ ପଳେଇ ଯାଇଥିଲୁ ମାଇ ଗଡ୍ ରଖ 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 ଛୋଟଟା ନା ହଁ ଠିକ ଅଛି ପଳେଇ ଆସ ସେ ବାଉଲଟା ପଳେଇଛି ସେ ବାଉଲଟା ଯୋଉ ଥିଲା ବର୍ଷା ବନ୍ଧୁ ଦେଖନ୍ତୁ ଆହୁରି ବହୁତ ଗୁଡିଏ ଢେର ମାଛ ଅଛି କୋଉଟା ଛଡା ହବ କୋଉଟା ରଖା ହବ ସେ ବାଇ
बावला छाड़ दिया बावला छाड़ दिए छोटे छोटे जोड़ा अच्छे बावला छाड़ दिया छोटे चल फाइनल माछ ହେଇଗଲା ପୁ ନା ଖାଉ ସେ ବଡ଼ ମାଛ ଜାଗାରେ ଇଭେଣ୍ଟ କମ୍ପ୍ଲିଟ କରିଦେଲା ସେ ମାଛ ଶାନ୍ତ ହେଲା ନା ଯେ ଭଲ କି ଦେଖୁନ ହଁ ହଁ ପରା ଆରେ ଦେଖନ୍ତୁ ଦର୍ଶକ ବନ୍ଧୁ ଆପଣଙ୍କ ପିଲାମାନଙ୍କୁ ଚିଙ୍ଗୁଡ଼ି ଭାଜିକି ଦେବେ ତାଙ୍କ ସ୍ମରଣ ଶକ୍ତି ବଢ଼ିବ चलो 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 माछ धरा फाइनल सरीगला बर्तमान जाइकी रंधा हबो ये गरम जो होची साधा टोटाल खाई होनी देखिया नई रे जदी हबो पके दवा दिखे पा ए लच्चो कमणी कुआर चललो हाँ संध्या आइगलानी बर्तमाने भाईको सानो भाई आसंती हम खाली आके हो नमस्कार दर्शक बंधु जय जगन्नाथ मो भिडियोटी जदि आपण मन को भल लगी ताहले कमेंट बॉक्स को जिबे कमेंट करिवे सब्सक्राइब करिवे बेल आइकन को दबाइबा जमा भी भूलिबेनी आपण कमेंट कले मते टिके भल लागिवो मो नुआ नुआ वीडियो अपलोड करिवि जाके सब वीडियो आपण मानक पाखरे पहुँची जीवो आपण माने देखिबे आपण मानक हृदय को जदि टिके भी छुईथिबो प्लीज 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 आपण सब्सक्राइब करिवे कमेंट करिवे और बेल आइकन को दबाइबा जमा भी भूलिबेनी रहिले नमस्कार जय जगन्नाथ।